ଆଜ୍ଞା ଆମେ କଟୁରିଆ ଧନଚତ୍ରୀ ଆଜି ଆମେ ଏଇ ହୁଡ଼ି ଉପରେ ଆମେ ପୂଜା କରୁଛୁ। କ'ଣ ପାଇଁ ପୂଜା କରୁଛୁ? ଆମେ ଏଇ କିଛି ଆମେ ଚାଷୀ ଅଛୁ, ଆମର ଏଇ ବର୍ଷା କରୁନାହିଁ କିମ୍ବା ଧାନ ଗଛ ସବୁ ମରିଗଲାଣି, ସେଥିପାଇଁ ଆମେ ବର୍ଷକୁ ବର୍ଷ ଆମେ ଏଠି ପୂଜା କରେ। ଯଦି ପୂଜା କରୁ ତାହେଲେ ବର୍ଷା ଆସେ। ଆମେ ଆଜି ପୂଜା କରୁଛୁ ଆମର ଇଏ ମେଣ୍ଢା ଗୋଟେ, ତାପରେ ବୁଦା ବୁଦା ଚାରି ପାଞ୍ଚଟା ଆଉ ଆଣ୍ଠି, ସେମିତି ଆମର ପୂଜା ହେଉଛି ଆଜି ଏଇ ଆମ ହୁଡ଼ି ଉପରେ। ଏଇଟା ଆମର ପାଠ ପୂଜା ହେଉଛି ଆଜି ବି। ଏଇ ଯେ ବର୍ଷା ହେଉନାହିଁ ଯୋଗୁଁ ଆମର ଏଇଟା ପୂଜା ହେଉଛି। ଛେଳି ମେଣ୍ଢା କୁକୁଡ଼ା ଛେଳି ଆମର ପୂଜା କରୁଛୁ। ବର୍ଷା ନ ଆସିବା ଯୋଗୁଁ ଆମର ଏଇ ଯେ ପୂଜା କଲେ ବର୍ଷା ଆସିବ।